ଅଛନ୍ତି, ତିରଙ୍ଗାକୁ ମଧ୍ୟ ବର୍ତ୍ତମାନ ଧରିଛନ୍ତି। ଯେହେତୁ ଆଉ କିଛି ସମୟ ପରେ ଅର୍ଥାତ ଯେହେତୁ ପଦଯାତ୍ରା ମଧ୍ୟ ଆରମ୍ଭ ହେବ, ନିଶ୍ଚିନ୍ତ କଲି ବଜାର ଛକରୁ ସିଧାସଳଖ 20 ଛକ ପର୍ଯ୍ୟନ୍ତ ଏହି ପଦଯାତ୍ରା ଆୟୋଜନ କରାଯାଇଛି। ଏବଂ ଏଥିରେ ଯେହେତୁ ସମସ୍ତେ ସାମିଲ ହୋଇକି ପୁରାପୁରି ଭାବରେ କିପରି ଏହି ଏହି ସ୍ୱାଧୀନତା ଦିବସକୁ ସମସ୍ତେ ଉତ୍ସବମୁଖ ବର୍ତ୍ତମାନ ଯେହେତୁ ହୋଇପଡ଼ିଛି ସମଗ୍ର ଦେଶ, ସମସ୍ତେ ନିଜ ନିଜର ଭିନ୍ନ ଭିନ୍ନ ଢଙ୍ଗରେ ଏହି ସ୍ୱାଧୀନତା ଦିବସକୁ ମଧ୍ୟ ପାଳନ କରୁଛନ୍ତି ଏବଂ ସମସ୍ତେ ଦେଶର ସେ ସ୍ୱାଧୀନତା ସମୟକୁ ବର୍ତ୍ତମାନ ମନେ ପକାଉଛନ୍ତି। ଏବଂ ଯେହେତୁ ଆପଣ ଜାଣିଥିବେ ଆଜାଦି କା ଅମୃତ ମହୋତ୍ସବ ବର୍ତ୍ତମାନ ଦେଶ ପାଳନ କରୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମସ୍ତେ ଘର ଘର ତିରଙ୍ଗା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି, ଘରେ ଘରେ ମଧ୍ୟ ସମସ୍ତେ ତିରଙ୍ଗା ଲଗାଇଛନ୍ତି, ଅନ୍ୟପଟେ ସମସ୍ତେ ତିରଙ୍ଗା ଯାତ୍ରା ମଧ୍ୟ କରୁଛନ୍ତି, କି ପଦଯାତ୍ରା କରୁଛନ୍ତି, କି ଶୋଭାଯାତ୍ରା ମଧ୍ୟ କରୁଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆପଣ ଦେଖିପାରୁଥିବେ ଏଠି ବିରାଟ ବଡ଼ ଆମେ ମଧ୍ୟ ଆପଣଙ୍କୁ ଚାଲି ଚାଲିକି ଦୃଶ୍ୟ ପୁରା ଦେଖାଉଛୁ। ଯେତିକି ଲମ୍ବା ରହିଛି ଏହି ତିରଙ୍ଗା, ସମସ୍ତେ ମଧ୍ୟ ଖୁସିରେ କେଉଁଟା ନିଜ ମନ ଭିତରେ ଖୁସି ମନକୁ ନେଇକି ସମସ୍ତେ ଏଠି ଆସିଛନ୍ତି, ଉପସ୍ଥିତ ଅଛନ୍ତି। ସମସ୍ତେ ମଧ୍ୟ ତିରଙ୍ଗା ଧରିକି ବର୍ତ୍ତମାନ ଦେଶକୁ ମନେ ପକାଉଛନ୍ତି, ସମସ୍ତେ ଦେଶର ସେହି ବୀର ଯବାନମାନଙ୍କୁ ମଧ୍ୟ ବର୍ତ୍ତମାନ ମନେ ପକାଉଛନ୍ତି, ଯେ କିପରି ଭାବରେ ଦେଶ ସ୍ୱାଧୀନତା ପାଇଁ ଯେଉଁମାନେ ସବୁ ସଂଗ୍ରାମ କରିଥିଲେ, ଯେଉଁମାନେ ନିଜ ଦେଶ ମାଟି ପାଇଁ ଯେଉଁମାନେ ଜୀବନ ଦେଇଥିଲେ, ଯେଉଁମାନେ ଶହୀଦ ହୋଇଥିଲେ, ସେମାନଙ୍କୁ ସମସ୍ତେ ବର୍ତ୍ତମାନ ମନେ ପକାଉଛନ୍ତି। ଏବଂ ଦେଶର ଏହାକୁ ମହାପର୍ବ ରୂପରେ ପାଳନ କରିବା ପାଇଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଥିଲେ, ସେ ଆହ୍ୱାନରେ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି, କି ପଦଯାତ୍ରା କରୁଛନ୍ତି ତ କି ଶୋଭାଯାତ୍ରା କରୁଛନ୍ତି। ଆପଣ ଦେଖୁଥିବେ ଆମେ ଆମକୁ ପୁରା ଦୃଶ୍ୟ ଦେଖୁଥିଲୁ ଚାଲି ଚାଲିକି, ଆମେ ନିଜେ ମଧ୍ୟ ଏଥିରେ ସାମିଲ ହୋଇଛୁ। ଏବଂ ଯେଉଁପରି ଭାବରେ ତିରଙ୍ଗା ପଦଯାତ୍ରାକୁ ସମସ୍ତେ ଖୁସି ମନରେ ଧରିଛନ୍ତି, ଯୁବପିଢ଼ିଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ତା ପୂର୍ବରୁ କିଛି ମହିଳାମାନେ ମଧ୍ୟ ଧରିଥିଲେ, ବୃଦ୍ଧ ବ୍ୟକ୍ତି ମଧ୍ୟ ଅଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି, ସମସ୍ତେ ଏହି ତିରଙ୍ଗା ଯାତ୍ରାରେ ବର୍ତ୍ତମାନ ସାମିଲ ହୋଇଛନ୍ତି। ଏବଂ ସମସ୍ତେ ନାରା ମଧ୍ୟ ଲଗାଉଛନ୍ତି ଯେ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ। ସମସ୍ତେ ଦେଶର ଏହି ପର୍ବରେ ବର୍ତ୍ତମାନ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ଯିବା ଆଲୋଚନା ମଧ୍ୟ କରିବା ଯେଉଁ ଅଛନ୍ତି ମହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ, ଯାହାଙ୍କ ନେତୃତ୍ୱରେ ଏତେ ବଡ଼ ତିରଙ୍ଗା ପଦଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି। ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ନେବା ଯେ ଏଇ ଯେଉଁ ତିରଙ୍ଗା ଯାତ୍ରା ସେ ଆୟୋଜନ କରୁଛନ୍ତି, କିଭଳି ଭାବରେ ସବୁ ମାହୋଲ ବର୍ତ୍ତମାନ ହୋଇଛି, ଏତେ ବିରାଟ ବଡ଼ ତିରଙ୍ଗା ଯାତ୍ରା ଆପଣ ଆୟୋଜନ କରୁଛନ୍ତି, କେମିତି କ'ଣ ମାହୋଲ ଦେଖୁଛନ୍ତି ବର୍ତ୍ତମାନ ମହାଙ୍ଗାର, ଖାସ କରିକି ଏହି ସ୍ଥିତି କେମିତି ମାହୋଲ ବର୍ତ୍ତମାନ ଦେଖୁଛନ୍ତି ଆପଣ? ଆଜି 75ତମ ସ୍ୱାଧୀନତା ଦିବସ, ଆଜି ହର ଘର ତିରଙ୍ଗା ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ପାଳନ ହେଉଛି। ଆଜି ମହାଙ୍ଗାରେ ମଧ୍ୟ ଆମେ 1 କିଲୋମିଟର ଉର୍ଦ୍ଧ୍ୱ ଏକ ଜାତୀୟ ପତାକା ଧରି ମହାଙ୍ଗାର ଜନସାଧାରଣ ଆଜି କଟକ ବା ଚାନ୍ଦବାଲି ରାସ୍ତାରେ ପଦଯାତ୍ରା କରୁଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ କରୁଛୁ ତାଙ୍କ ଆଜି ଏଭଳି ଯେଉଁ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରିଛନ୍ତି, ଆମେ ସେମାନଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ କରିଥିଲେ ହର ଘର ତିରଙ୍ଗାଠୁ ଆରମ୍ଭ କରିକି ଯେଉଁ ତିରଙ୍ଗା ଯାତ୍ରା ଶୋଭାଯାତ୍ରା ସମସ୍ତେ ମଧ୍ୟ କରୁଛନ୍ତି, ଦେଶାତ୍ମକ ମନୋଭାବ ବର୍ତ୍ତମାନ ସମସ୍ତଙ୍କ ଭିତରେ ସୃଷ୍ଟି ହେଇଛି ଏହି ପଦଯାତ୍ରା କରିବା ମଧ୍ୟ। ମହାଙ୍ଗାରେ ମଧ୍ୟ ଆମେ 50ରୁ ଉର୍ଦ୍ଧ୍ୱ ପରିବାରରେ ପତକା ମାରିବାର ବ୍ୟବସ୍ଥା କରୁଛୁ, ସେଇଟା କାର୍ଯ୍ୟ ଚାଲୁ ରହିଛି ଏବଂ ଆଶା କରୁଛୁ ଏ ଯେଉଁ ଦେଶାତ୍ମକ ମନୋଭାବ ସାରା ଭାରତରେ ସୃଷ୍ଟି ହେଇଛି, ମହାଙ୍ଗାର 100% ନାଗରିକଙ୍କ ମନରେ ମଧ୍ୟ ସୃଷ୍ଟି ହେଇଛି। କେତେ ଲୋକ ବର୍ତ୍ତମାନ ସାମିଲ ହୋଇଛନ୍ତି ଏଥିରେ? ବର୍ତ୍ତମାନ 2000 ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୋଇଛନ୍ତି, ଆଗକୁ ମଧ୍ୟ ଏହା ପର୍ଯ୍ୟାପ୍ତ ପରିମାଣରେ ସାମିଲ ହେବେ। ବର୍ତ୍ତମାନ ପଦଯାତ୍ରା ଆରମ୍ଭ ହୋଇଛି, ନିଶ୍ଚିନ୍ତ କଲି ବଜାର ଛକରୁ କେଉଁ ଯାଏ ଯିବ ବର୍ତ୍ତମାନ? ଏଇଟା କୁଳିଆ ପଡ଼ିଆକେ ଯିବ, ସାଲେପୁର ବ୍ଲକ ପାଖ କୁଳିଆ ପଡ଼ିଆ ଯାଙ୍କେ ଯିବ। ସବୁ ରହିଛି ନାଇଁ ଏତେ ରହିଛି, ମିଷ୍ଟାର ମଣ୍ଟନ ରହିଛି, ବଜାରରେ ମଧ୍ୟ ପ୍ରତି ଦୋକାନ ବଜାରରେ ସବୁ ପତକା ମରା ହେବ, ଏଭଳି କାର୍ଯ୍ୟକ୍ରମ ସବୁ ରହିଛି। ଆହ୍ୱାନ କ୍ରମେ ଯେଉଁ ସମସ୍ତେ ସାମିଲ ହୋଇଛନ୍ତି ବର୍ତ୍ତମାନ ଏ ଯେଉଁ ପଦଯାତ୍ରାରେ, ଖାସ କରିକି ତିରଙ୍ଗା ପଦଯାତ୍ରା, ସମସ୍ତଙ୍କ ଭିତରେ ବହୁତ ଖୁସିର ମନୋଭାବ ବର୍ତ୍ତମାନ ଦେଖିବାକୁ ମିଳିଛି, ସମସ୍ତେ ବୀର ଯବାନଙ୍କୁ ମଧ୍ୟ ମନେ ପକାଉଛନ୍ତି, ଦେଶ ପାଇଁ ବା ମାଟି ପାଇଁ ଯେଉଁମାନେ ଶହୀଦ ହୋଇଥିଲେ। ଆଜି ମଧ୍ୟ ଆମେ ସେ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରୁ ଅନୁପ୍ରାଣିତ ହୋଇ ଆମ ଅଞ୍ଚଳର ଯେତେ ସ୍ୱାଧୀନତା ସଂଗ୍ରାମୀ ବରପୁତ୍ରମାନେ ଅଛନ୍ତି ଏ ମାଟିରେ, ଆମେ 3 ଦିନ ଧରି ସବୁ ପୀଠରେ ସମସ୍ତଙ୍କ ବାସଭବନରେ ପତକା ମାରିଛୁ, ଆଶା କରିଛୁ ଯେ ଦେଶାତ୍ମକ ମନୋଭାବ ଜାଗ୍ରତ ରହୁଛି, ସାରା ଭାରତବର୍ଷ ଏକ ଅଖଣ୍ଡ ଭାରତରେ ସବୁ ଏକଜୁଟ ହୋଇ ରୁହନ୍ତୁ, ଏହା ଆମମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶ ମାନିକି ଆମେ ଏଇଟା ପାଳନ କରୁଛୁ। ଏଥିରେ ମଧ୍ୟ ସାମିଲ ହୋଇଛନ୍ତି ସମସ୍ତେ, ଆଜି ଦେଶର ବୀରପୁତ୍ରମାନଙ୍କୁ ମଧ୍ୟ ମନେ ପକାଉଛନ୍ତି ଏହି ତିରଙ୍ଗା ଯାତ୍ରାରେ, ସମସ୍ତେ ନିଜକୁ ସାମିଲ କରିକି ମଧ୍ୟ ପଦଯାତ୍ରାରେ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି। ଆପଣ ଦେଖିଥିବେ ଦୃଶ୍ୟ ଦୃଶ୍ୟ ଯେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ଯୁବ ବରିଷ୍ଠ ବୃଦ୍ଧା ସମସ୍ତେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ସମସ୍ତେ ତିରଙ୍ଗା ଯାତ୍ରାରେ ସାମିଲ ହୋଇକି ବର୍ତ୍ତମାନ ଏହି ପଦଯାତ୍ରାରେ ବର୍ତ୍ତମାନ ବାହାରିଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ବର୍ତ୍ତମାନ ଅଛନ୍ତି କିଛି ବରିଷ୍ଠ ନାଗରିକ, ମଶା କେତେ ଖୁସି ଅଛନ୍ତି ତିରଙ୍ଗା ଯାତ୍ରାରେ ସାମିଲ ହୋଇକି? ସାମିଲ ହେଉଛି ଆମେ, କେତେ ଖୁସି ଅଛନ୍ତି ତିରଙ୍ଗା ଯାତ୍ରାରେ ସାମିଲ ହୋଇକି? ହଁ ପୁରା ଖୁସି ଆଉ। ଦେଶର ବୀର ଯବାନମାନଙ୍କୁ କୋଟା କୋଟି ବର୍ତ୍ତମାନ ସମସ୍ତେ ମନେ ପକାଉଛନ୍ତି ଏବଂ ଯେହେତୁ ସମସ୍ତେ ଏଠି ଆପଣ ଦେଖିପାରୁଥିବେ ଯେ ବିରାଟ ବଡ଼ ତିରଙ୍ଗା ଯାତ୍ରା ଏଠି ବାହାରିଛି, ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ରହିଛି ଏହି ତିରଙ୍ଗା ଏବଂ ଏଥିରେ ସମସ୍ତେ ନିଜକୁ ସାମିଲ କରିଛନ୍ତି,
वृद्धाठ आरंभ कर युव महिला समस्ते सामिल होकर वर्तमान तिरंगा यात्रा रे भारी जाइछंती एवं समस्ते वर्तमान ए पदयात्रा रे मध्य सामिल होइछंती। आपण सीधा सड़क दृश्य देखि परथबे जे आमे आपनको आरंभरो देखि छलु तिरंगार दृश्य पूरा पूरी 1 किलोमीटर पर्यंत तिरंगार आमे दृश्य आपनको देखौछु सीधा सड़क देखि परथबे आपण अर्गस माध्यम रे एवं आमे जते बडे प्रतिक्रिया नथुलु एथि महांगा बीजेपी नेता शारदा प्रधान जहांक नेतृत्व रे एही तिरंगा यात्रा आयोजन करा जाइछि। विराट बड़ तिरंगा यात्रा रहिछि। समस्ते जेहेतु नेता नेत्री कर्मी साधारण लोक समस्ते मध्ये जेतु थरे निजकु शामिल करछंती एवं समस्ते तिरंगा धरि के वर्तमान पदयात्रा रे भारछंती एवं जेतु पाखा पाखी 1 किलोमीटर पर्यंत लंबी छि एही तिरंगा एवं एथि पई एथि मध्ये समस्त संत आउरिक छंती नागरिक तांकठु मध्ये प्रतिज्ञा नबा तिरंगा यात्रा पर शामिल हेले केते खुशी लागु छि निजकु बहुत खुशी लागु छि से कथा कोहंतु नि एते खुशी आमे आग्रह के पाइ नथुलु किलोमीटर पर्यंत लंबा रही तिरंगा यात्रा जिते निजकु एथिरे शामिल कले खुशी हेले मध्ये कोटे कोटे अभाव पड़ हाँ निश्चित निश्चित अभाव पड़ बहुत बहुत खुशी लगुच समस्त से गोटे कथा जे समस्ते खुशी अच्छा पदयात्रा सामिल एवं समस्ते प्रतिक्रिया बर्तन दौंती आम आहरी किसी प्रतिक्रिया नाप जा जो महिला मैंने अच्छा जो मैंने अच्छा साधारण लोक आम प्रतिक्रिया नथुरु आते समय खुशी अच्छा जितेबाड़े समस्ते बर्तमान भारत माता के नारा लगुं भारत माता के जय वंदे मातरम नारा मध्य समस्त लगे जेहेतु आप देखुवे जे किपर भाव में सुंदर ढंग से पूरा यह पदयात्रा कर पूरा पूरी भाव में पूरा दृश्य मध्यम आपको देखा ये कैमरा मध्यम ये गौतम महांति पूरा दृश्य आप देखा कैमरा मध्यम किपर भाव में समस्ते खुशी मनरे समस्त सामिल होती सब युवावस्था आरंभ करी समस्ते पदयात्रा सामिल होरंगा जात्रा करंगा जात समस्त सामिल होती विराट बड़ पदयात्रा बर्तमान बाहरी जेहेतु आम पुणि थर प्रत्येक कार्यक्रम कर आम बहुत खुश अच्छे मन पकुं आज निश्चिंत जो सारा भारत आज अमृत महोत्सव पालन करहांगा भी सामिल अच्छे आम ए बहुत खुशी गर्व भी अनुभव करें स्वाधीन भारत नागरिक आज आम अमृत महोत्सव पालन कर गर्व अनुभव करना जो स्वाधीनतार जो रही अमृत महोत्सव खास करके 75वां अमृत महोत्सव पूरा देश जिते पालन कर समस्ते सामिल होजक कौटना कौटी गर्वान्वित अनुभव करें किसी महिला प्रतिक्रिया नु से जहाँकि आमको प्रतिक्रिया देते कि से निजक गोटे गर्व अनुभव कर तिरंगा यात्रा में सामिल होती खास करके जो अमृत महोत्सव रही अमृत महोत्सव में सब सामिल होती व्यक्ति प्रतिक्रिया ना जेहेतु अमृत महोत्सव पूरा देश पालन करुँ सामिल होते तिरंगा यात्रा में कितने खुशी बहुत खुशी अच्छा हाँ बहुत गर्वित आम अमृत महोत्सव पूरा देश पालन कर प्रधानमंत्री आह्वान देते समस्ते सामिल होगा समस्त खुशी मनवाई आपड़े तिरंगा दल ने मैं गर्व अनुभव कर निश्चिंत बहुत गर्व अनुभव कर से गोटे खुशी कथा समस्ते गोटे ना गोटे निजक निज गर्वान्वित अनुभव करछंती एवं ए जो विराट बड़ तिरंगा आप देखुथिबे एठी जे किपर भाव में पाखापाखी 1 किलोमीटर लंब विशिष्ट रही तिरंगा एवं समस्ते यही तिरंगा को धरिकी सुसम्मान सहित पदयात्रा में सामिल होती खास करके तिरंगा पदयात्रा समस्ते सामिल होकर निजक गर्वान्वित अनुभव कर समस्ते गोटे प्रतिक्रिया समस्ते भाग्यवान भाग्यशाड़ी अच्छा इमरान खान अर्गस न्यूज़।